90 ବର୍ଷ ବୟସରେ ବି ଏତେ ସକାଳୁ ମହାପ୍ରଭୁଙ୍କ ପାଖକୁ ଧାଇଁ ଆସୁଛନ୍ତି ଏବଂ ତାଙ୍କ ପାଖକୁ ଟିକେ ଯିବା, ମାଆଙ୍କ ସହିତ ଟିକେ ଆଲୋଚନା କରିବା, କାହିଁକିନା ଏତେ ବୟସରେ ଏ ବୟସରେ ଦର୍ଶନ କରିବାକୁ ଯିବା। ମା କେତେ ବର୍ଷ ହେଲାଣି ଦର୍ଶନ କରୁଛନ୍ତି? ମୁଁ 50 ବର୍ଷ ହେଲାଣି। ବୟସ କେତେ ହେଲା? 90 ହେଲା। 90 ବର୍ଷ ହେଇଗଲା। ଆଉ ସବୁଦିନ ଆସୁଛି, କେଉଁଦିନ ବନ୍ଦ ନାହିଁ, ଶୀତ ଖରା କେଉଁଦିନ ବନ୍ଦ ନାହିଁ, ସବୁଦିନ ଆସୁଛି, ଯେତେ ଶୀତ ହେଲେ ବି ଯାଉଛି। ମୋତେ ବହୁତ ଭଲ ଜଗାରେ କ'ଣ ଏମିତି ଡୋରି ରହିଛି ଟାଣି କେଜାଣି, ମୁଁ ଜାଣିଛି ଜଗା ସବୁଦିନ ଆଣୁଛି, ସବୁଦିନ ସବୁଦିନ ଜଗା ଆଣୁଛି, କେଉଁଦିନ ବନ୍ଦ କରୁଛି। ଦର୍ଶନ କରେ, ତାପରେ ବିଢ଼ା କରିଦିଏ, ଦୀପ ବସେଇ ଦିଏ, ଆଉ ଇଏ କୋଡ଼ୁଏ ଫୁଲ ତୋଳିବି, ଫୁଲ ତୋଳିବି, ତାପରେ ଆସି ଫୁଲ ତୋଳନ୍ତି। ହଁ ସବୁଦିନ କାଳିଆ ପ୍ରେମରେ କ'ଣ ଏତେ, ଆଉ କ'ଣ କରିବି, ଆଉ କ'ଣ କରିବି, ସେତେ ଭିଡ଼ି ଆଣୁଛି, ମୁଁ କ'ଣ କରିବି, ସେ ସବୁବେଳେ ଆଣୁଛି। କିଛି ସେ ସବୁ ଦଉଛି, ସବୁ ଦେଇଛି, କ'ଣ ମାଗିବି ତାକୁ, ସେ ସବୁ ଦେଇଦେଇଛି, ଏଇନେ ବି ଦଉଛି। ଆଉ ନାତୁଣୀ ତ ଲେକ୍ଚର କଲା, ଆଉ ତ ଆଉ ଗୋଟେ ନାତୁଣୀ MBA ପଢ଼ୁଛି, ଆଉ ତ ପୁଅ ଆଉ ଗୋଟେ କ'ଣ ପଢ଼ୁଛି, କ'ଣ ଶ୍ରେଣୀ ଆସାମରେ ଯାଇ ପଢ଼ୁଛି, ଦର୍ଶନ କଲା ପରେ କାଳିଆକୁ ଯେତେବେଳେ ଦର୍ଶନ ଟିକେ କରିଦିଅନ୍ତି କେମିତି ଲାଗେ? ବହୁତ ଖୁସି, ବହୁତ ଖୁସି, ବହୁତ ବହୁତ ଖୁସିରେ ମୁଁ ଯାଏ, ବହୁତ ଖୁସିରେ ଯାଏ, କାହିଁକିନା ଏ ବୟସରେ ମୋ ଗୋଡ଼ ହାତ ଚଳୁ, ମୋ ଭିଡ଼ିକିରି ମୋତେ ଆଣୁଛି, ସେଇଟା ମୁଁ ବହୁତ ପ୍ରତ୍ୟେକ ଦିନ କାଳିଆକୁ ଦେଖନ୍ତି, ଆଉ ଥରେ ଆସେ ପ୍ରତ୍ୟେକ ଦିନ ସେଇ କାଳିଆକୁ ଦେଖନ୍ତି, ସେଇ ନୀତି କାନ୍ଦି ଦେଖନ୍ତି, ପୁଣି କାହିଁକି ଇଚ୍ଛା ହୁଏ କେଜାଣି? ମୁଁ କ'ଣ ସେଇ କାଳିଆ ଜାଣିଛି, ମୁଁ କିଛି ଜାଣିନି, ସେଇ ସବୁ ଜାଣିଛି, ସବୁଦିନ ସବୁଦିନ ମୁଁ ଆସୁଛି, କେଉଁଦିନ ମୋର ବନ୍ଦ ନାହିଁ, ଦୂର ଦୂର ବର୍ଷା ହଉଥିବ ଆସିବି, ପବନ ଖରା ଏ ଯେଉଁ ତୋଫାନ ହେଲା ସବୁବେଳେ। ମା 90 ବର୍ଷ ଭିତରେ କାଳିଆ ଦର୍ଶନ 50 ବର୍ଷ କଲେଣି, ତା ଭିତରେ ଏମିତି କ'ଣ ସବୁ ଅନୁଭୂତି ରହିଛି ଟିକେ କହିଲେ, ମାନେ କାଳିଆ କାପଡ଼ ମନ ଭିତରେ ଚାହିଁଥିବେ କାଳିଆ ଦେଇଦେଇଥିବ? ହଁ ମୁଁ ଯାହା ମାଗୁଛି, ଯାହା ମନ ଭିତରେ ଭାବୁଛି ତାହା ହେଇଯାଉଛି, ଯାହା ମୁଁ ଭାବି ଦେଉଛି ତାହା ହେଇଯାଉଛି। ମୁଁ ଭାବିଥିଲି ପ୍ରଭୁ ମୋ ପୁଅମାନେ କେମିତି ଚାକିରି କରିଯାଆନ୍ତେ, ଯୋଡ଼େ ପୁଅ ଚାକିରି କରିଗଲେ, ଝିଅ ଚାକିରି କରିଯାଆନ୍ତା, ମୋ ଝିଅ ଚାକିରି କରିଗଲା, ମୁଁ କହିଲି ପ୍ରଭୁ ଆଉ ଏ ନାତୁଣୀଟା କେମିତି ଲେକ୍ଚର ହେଇଯାଆନ୍ତା, ନାତୁଣୀ ଲେକ୍ଚର ହେଇଗଲା, ଆଉ ଗୋଟେ ନାତୁଣୀ MBA ପଢ଼ୁଛି, ସିଏ ସବୁ କରୁଛି ଆଉ ମୁଁ କ'ଣ କରିବି, ଆଉ ନାତି ବି ପଢ଼ୁଛି, ସବୁ କାଳିଆ ସବୁ କାଳିଆ କରୁଛି, କାଳିଆ ସାଆନ୍ତେ ସବୁ କରୁଛି, ଆଉ କେହି ମୋର କିଛି କରୁନା। ହଁ ଏମିତି ଯାଉଛି, ଫୁଲ ଫୁଲ ତୋଳିବି, ଯିବି ଘରକୁ 9ଟା ବେଳକୁ, ଖୁସିରେ ଖାଲି ଲୁହ ବାହାରୁଛି, କଥା କହିଲେ କାନ୍ଦ ମାରୁଛି, ସେ ସବୁ ବୁଝୁଛି, ମୁଁ କାହାକୁ କିଛି ମାଗେନି, ସେ ସବୁ ଦେଉଛି। ନିହାତି ପକ୍ଷରେ ନ ଚାହିଁକି ବି ଅନେକ ସମୟରେ ମିଳିଥାଏ। ଏ ମାଆଙ୍କର ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ବୟସ 90, ଏତେ ଶୀତ, ତା ସହିତ ପ୍ରତ୍ୟେକ ଦିନ ସେ ଦର୍ଶନ କରିବାକୁ ଏଠି ଆସନ୍ତି, କାଳିଆ ପ୍ରେମରେ ସେ ଏତେ ଅନ୍ଧ, କାଳିଆ ପ୍ରେମରେ ସେ ଏତେ ବାୟା, ଦିନେ ନ ଦେଖିଲେ ବି ତାଙ୍କୁ ଖୁସି ଲାଗେ ନାହିଁ, ଆନନ୍ଦ ଲାଗେ ନାହିଁ, ସେ ଦିନ ଭଲରେ କଟେ ନାହିଁ, ତେଣୁ ପ୍ରତ୍ୟେକ ଦିନ ଧାଇଁ ଆସନ୍ତି। ତା ସହିତ କୋଇଲି ବୈକୁଣ୍ଠରେ ମଧ୍ୟ ଯାଇକି ଫୁଲ ତୋଳନ୍ତି କାଳିଆ ପାଇଁକି, ଏବଂ କାଳିଆ ପାଖରେ ଯେତେବେଳେ ସେ ଶ୍ରଦ୍ଧାର ହାର ଯାଇକି ଲାଗିଥାଏ, ସେତେବେଳେ ଆନନ୍ଦିତ ହୁଅନ୍ତି। ନିଶ୍ଚିତ ଭାବରେ ଏଇ ହେଉଛି ଭକ୍ତର ସମ୍ପର୍କ। ଏତେ ବୟସ ଭିତରେ ସେ ଗୋଡ଼ରେ ପାଦରେ ସାମର୍ଥ୍ୟ ନଥାଇକି ବି ଟାଣି ଆଣିବା, ଏବଂ ସେ ଡୋର ସେ ଆକର୍ଷଣ ନିହାତି ପକ୍ଷରେ କେଉଁଠି ନା କେଉଁଠି ଗୋଟେ ଭିନ୍ନ ଆନନ୍ଦ ସୃଷ୍ଟି କରେ।